ଦୀର୍ଘ 41 ବର୍ଷ ପରେ ଅଲମ୍ପିକରେ ମେଡାଲ ହାତେଇଛି ଭାରତ। ଭାରତୀୟ ପୁରୁଷ ହକି ଦଳ ଟୋକିଓରେ ଚମକିଛନ୍ତି। ଆପଣ ଦେଖିଥିବେ ଆଜି ଜର୍ମାନୀକୁ କୋହଳି ଭାବେ ଭାରତୀୟ ହକି ଦଳ ଡୋମିନେଟ୍ କରିକି ହରେଇଛି। ଆପଣ ଦେଖନ୍ତୁ ପୁରା ଯଦି ମ୍ୟାଚ୍ ଦେଖିବେ 5-4 ଗୋଲରେ ଭାରତ ଜର୍ମାନୀକୁ ପରାସ୍ତ କରିଛି। ଆପଣ ଦେଖିଥିବେ ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଜର୍ମାନୀକୁ ଗୋଟେ ପେନାଲ୍ଟି କର୍ଣ୍ଣର ମିଳିଥିଲା ଏବଂ ଭାରତକୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଟାସ୍କ ଥିଲା ସେ ପେନାଲ୍ଟି କର୍ଣ୍ଣରକୁ କୋହଳି ଭାବେ ବଞ୍ଚେଇବ। କିନ୍ତୁ ଯେତେବେଳେ ଦେଖିଥିବେ ଜର୍ମାନୀର ଯିଏ ରହିଛନ୍ତି ଫ୍ରିଗର ସେତେବେଳେ ପେନାଲ୍ଟି କର୍ଣ୍ଣରଟିକୁ ମାରିଥିଲେ। ଭାରତୀୟର ଯିଏ ରହିଛନ୍ତି ଗୋଲକିପର ସିଜେ ସିଏ ମଧ୍ୟ ସଫଳତାର ସହ ସେଇଟାକୁ ବଞ୍ଚାଇ ପାରିଥିଲେ, ଯାହାଫଳରେ ଭାରତକୁ ସେମାନେ 5-5 ଆଉ ହେଲା ନାହିଁ, ଭାରତ 5-4 ଗୋଲରେ ଏଇ ମ୍ୟାଚ୍ଟିକୁ ଜିତିଥିଲା। ତେଣୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୂର୍ବରୁ ଯଦି ଦେଖିବା ଅଲମ୍ପିକରେ ଭାରତ 11 ପଦକ ଜିତିଥିଲା, ଯେଉଁଥିରେ 8 ସ୍ୱର୍ଣ୍ଣ ପଦକ ରହିଛି ଏବଂ ଗୋଟିଏ ରୌପ୍ୟ ପଦକ ରହିଛି ଏବଂ 2 ବ୍ରୋଞ୍ଜ ପଦକ ରହିଛି। ଆଜିର ପଦକକୁ ମିଶାଇ ଏହି ପଦକ ଟାଲି 12 ପହଞ୍ଚିଲା, ଅର୍ଥାତ୍ ଭାରତ ବର୍ତ୍ତମାନ ଅଲମ୍ପିକରେ 8 ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଗୋଟିଏ ରୌପ୍ୟ ପଦକ ଜିତିଛି ଏବଂ ଆଜିର ବ୍ରୋଞ୍ଜକୁ ମିଶାଇ 3 ବ୍ରୋଞ୍ଜ ପଦକ ଜିତିଛି। ତେଣୁ ଆଜିର ମ୍ୟାଚ୍ କହିବାକୁ ଗଲେ ବହୁତ ବଡ଼ ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ୱାର୍ଲଡ଼ର ନମ୍ବର 3 ଥିବା ଭାରତ ଦଳ ଏବଂ ୱାର୍ଲଡ଼ର ନମ୍ବର 5 ଥିବା ଜର୍ମାନୀ ଦଳଙ୍କ ମଧ୍ୟରେ ମୁକାବିଲା ଥିଲା। ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ତିର୍କୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମରୁ ତ ଦେଖୁଛନ୍ତି ମ୍ୟାଚ୍ଟି କେମିତି ଥିଲା। ସାର୍, ଗୋଟେ ପ୍ରେସର ମ୍ୟାଚ୍, ତାପରେ ଭାରତ ଯେତେବେଳେ 1-2 ପଛରେ ରହିଲା, ସାର୍ ଏଇଭଳି ପରିସ୍ଥିତିରେ ଖେଳାଳିମାନଙ୍କ ମନୋବଳ ମାନେ କେମିତି ରହିଥାଏ ଆଉ ଅଧିନାୟକର ଭୂମିକା ସାର୍ ଏଇଠି କେମିତି କ'ଣ ରହିଥାଏ, ଯେ ଖେଳାଳିମାନଙ୍କୁ କେମିତି ବ୍ୟାକ୍ କରିବ ତା ସହିତ ପ୍ରତିପକ୍ଷ ଖେଳାଳିଙ୍କୁ ଡୋମିନେଟ୍ କରିବ? ଦେଖନ୍ତୁ, ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ କଂଗ୍ରେସ ଜଣାଇବାକୁ ଚାହିଁବି କି ଆପଣଙ୍କ ସମସ୍ତଙ୍କର ଦୁଆ ମୁଁ କହିବି, ସମସ୍ତଙ୍କ ବ୍ଲେସିଂ। ସମସ୍ତେ ଆମେ ଚାହୁଁଥିଲୁ ଏଇ ଟିମ୍ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ କିଛି ନା କିଛି ମେଡ଼ାଲ ଜିତିକି ଆଣନ୍ତୁ ଏବଂ ଆଜି ଆମ ପୁରୁଷ ଦଳ ବ୍ରୋଞ୍ଜ ମେଡ଼ାଲ ଜିତିଲୁ। ସେଇଟା ମଧ୍ୟ 41 ବର୍ଷ ପରେ, ଯେଉଁଟାକି ଆମେ ଆଜି ହିଷ୍ଟ୍ରି ହିସାବରେ ହିଷ୍ଟ୍ରି ଆମ ପାଇଁ। ସୋ ଖେଳରେ ଅପ୍ ଡାଉନ୍ ହୋଇଥାଏ। ଆମେ ଆରମ୍ଭରେ ଦେଖିଛୁ ଅଷ୍ଟ୍ରେଲିଆ ସଙ୍ଗେ ଆମେ 5-7-1 ଆମେ ହାରିଲୁ, ତା'ପରେ କମ୍ବ୍ୟାକ୍ କରିକି ବହୁତ ଭଲ ପରଫର୍ମାନ୍ସ ରହିଲା। କ୍ୱାର୍ଟର୍ ଫାଇନାଲ୍ରେ ଆମେ ଜିତିଲୁ, ସେମିଫାଇନାଲ୍ରେ ଆମେ 3 ପର୍ଯ୍ୟନ୍ତ ଭଲ ଖେଳିଲୁ, ଥାର୍ଡ଼ କ୍ୱାର୍ଟର୍ ବହୁତ ଖରାପ ରହିଲା, କିନ୍ତୁ 3 ଭିତରେ ଆମେ ଲିଡ଼୍ ବି କରିଥିଲୁ, ଲିଡ଼୍ ବି କରିକି ଆମେ ଆମକୁ ଆହୁରି ଲିଡ଼୍ କରିବା ପାଇଁ ଅପରଚ୍ୟୁନିଟି ଥିଲା, ଆମେ କରିପାରିଲୁନି। ତା'ର ବେନିଫିଟ୍ ସେମାନେ ବେଲଜିୟମ୍ ନେଲା। କିନ୍ତୁ ଆଜିର ମ୍ୟାଚ୍ ଯଦି ଆପଣ ଦେଖିବେ, ଯେଭଳି ଭାବରେ ଜର୍ମାନୀ ଗୋଟେ ଷ୍ଟ୍ରଙ୍ଗ୍ ସାଇଡ଼, ତାଙ୍କର ଷ୍ଟ୍ରଙ୍ଗ୍ ପଏଣ୍ଟଟା ହେଉଛି ସେମାନେ କାଉଣ୍ଟର୍ ଆଟାକ୍ ବହୁତ ଫାଷ୍ଟ କରନ୍ତି ଆଉ ସେଇଟା କରିକି ସେମାନେ ଗୋଲ୍ ବି ଲିଡ଼୍ କରିଥିଲେ। ସେମାନେ 1-0 ଲିଡ଼୍ କଲେ, ଆମେ ଇକ୍ୱାଲାଇଜ୍ କଲୁ, ତା'ପରେ 3-1 ସେମାନେ ଲିଡ଼୍ କଲେ। 2 ଯେଉଁ ଗୋଲ୍ ହୋଇଥିଲା ସେଇଟା ଆମ ମିଡ଼୍ଫିଲ୍ଡରେ ଆମେ ଯେଉଁ ରଙ୍ଗ ବଲ୍ ପୋଜିସନ୍ ରଖିଥିଲୁ ତାହାରି ପାଇଁ ସେଇଟା ହୋଇଥିଲା। ସୋ ଆପଣ ଦେଖନ୍ତୁ, କିନ୍ତୁ ତା'ପରେ ଯେଉଁ କମ୍ବ୍ୟାକ୍ କଲେ ଆଉ ଯେଉଁ କମ୍ବ୍ୟାକ୍ କଲେ ଆଟାକିଂ ହକି ଖେଳିଲେ, ବଲ୍ ନିଜ ପାଖରେ ରଖିଲେ, ଆମେ ସାଇଡ୍ ୱିଙ୍ଗରୁ ଆଟାକ୍ କରିକି ଆମେ ବ୍ୟାକ୍ ପାସ୍ ଦେଇକି ଗୋଲ୍ କରୁଛୁ, ଆମେ ସଟ୍କନ୍ ଆମେ ନେଲୁ, ସଟ୍କନ୍ ଆମେ ଗୋଲ୍ ମିଳୁଛି, ଡାଇରେକ୍ଟ ଗୋଲ୍ ବି ଆମେ ପାଇଲୁ, ରିବାଉଣ୍ଡରେ ବି ଗୋଲ୍ ପାଇଲୁ। ସୋ ଓଭରଅଲ୍ ସମସ୍ତଙ୍କ ପରଫର୍ମାନ୍ସ ମୁଁ କହିବି ଏକ୍ସେଲେଣ୍ଟ ରହିଥିଲା। ଗୋଲ୍କିପର୍ ଲାଷ୍ଟ 6 ଥିଲା, ସେ ସମୟରେ ଜର୍ମାନ ଗୋଟେ ସଟ୍କନ୍ ପାଇଲେ ସେଟାକୁ ମଧ୍ୟ ଭଲ ଭାବରେ ସେଭ୍ କଲା। ତା ସହିତ ଆମର ଅମିତ ରୋହିତ ଦାସ, ଯିଏକି ଓଡ଼ିଶାରୁ, ସେ ଭଲ ଏକ୍ସେଲେଣ୍ଟ ପରଫର୍ମାନ୍ସ ତାଙ୍କର ରହିଲା। କ୍ୟାପ୍ଟେନ୍ ମନପ୍ରୀତ ଭଲ ପରଫର୍ମାନ୍ସ ରହିଲା। ରୂପେନ୍ଦ୍ର ପାଲ ଆଉ ଆମର ହରମନପ୍ରୀତ ଫ୍ଲିକର ହିସାବରେ ବହୁତ ଭଲ ଫ୍ଲିକ୍ କରିକି ଗୋଲ୍ କରିଛନ୍ତି ଆଜି। ଫର୍ୱାର୍ଡ଼ରେ ଆମର ସିମରନ ଆଜି ଫିଲ୍ଡ ଗୋଲ୍ କରିଛନ୍ତି, ମୋ ମତରେ 2 ଗୋଲ୍ ସେ କରିଛି ଆଜି। ତା'ପରେ ହାର୍ଦ୍ଦିକ, ମାନେ ସମସ୍ତଙ୍କ ପରଫର୍ମାନ୍ସ ମୁଁ କହିବି, ମୁଁ ଆଜି ତାଇଫର କାବିଲ ଏବଂ ଆଜି ସେଇଆ, ଆଜି ଆମକୁ ଯେଉଁ ମିଳିଲା ସଟ୍କନ୍ ଆମେ ଗୋଲ୍ କଲୁ, ମିସ୍ କରିନୁ, ଏବଂ ଏଇଟା ଦରକାର ଥିଲା ଆମକୁ, ଆଉ ଆମେ ଭାରି ଖୁସି ଅଛୁ କି ଆଜି ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ। ସାର୍, ଆଉ ଗୋଟେ କଥା, କିଛି ବର୍ଷ ପୂର୍ବେ ଆପଣ ଦେଖିଥିବେ ଅଲମ୍ପିକ ପାଇଁ ଆମେ କ୍ୱାଲିଫାୟର୍ ଖେଳୁଥିଲୁ, ଏବେ କିନ୍ତୁ ଆମେ ଅଲମ୍ପିକରେ ବଡ଼ ବଡ଼ ଦେଶକୁ ଆମେ ହରାଉଛୁ ଏବଂ ଡୋମିନେଟ୍ କରୁଛୁ। ସାର୍, କ'ଣ କ'ଣ ମାନେ ହକି ଖେଳରେ ଉନ୍ନତ ହେଲା? ନୋ ଡାଉଟ୍ ଖେଳାଳିଙ୍କ ଫିଟନେସ୍ ଲେବୁଲ୍ ବଢ଼ିଛି, ତା ସହିତ ଅନ୍ୟ କ'ଣ କ'ଣ ସାର୍ କେଉଁ କେଉଁ କ୍ଷେତ୍ରରେ ବିକାଶ ହୋଇଛି ଯାହାଫଳରେ ବର୍ତ୍ତମାନ ଭାରତୀୟ ହକିର ଗୋଟେ ସ୍ୱର୍ଣ୍ଣିମ ଯୁଗ ଚାଲିଛି? ଦେଖନ୍ତୁ, ଦିନେ ଥିଲେ ଆମେ ଅଲମ୍ପିକ 12 ଆଇଛୁ, 7 ଆଇଛୁ,
ଦିନେ ଥିଲା ଆମେ ଅଲିମ୍ପିକ୍ କ୍ୱାଲିଫାଇ ବି କରିପାରିନୁ। 2008ରେ ଆମେ ଅଲିମ୍ପିକ୍ କ୍ୱାଲିଫାଇ କରିପାରିନୁ। ତ ଆମ ସାଙ୍ଗରେ ହକି ଖେଳରେ ଅପ୍ ଡାଉନ୍ ଆମେ ବହୁତ ଦେଖିଛୁ। ବହୁତ ଟୁର୍ଣ୍ଣାମେଣ୍ଟରେ ମାୟୁସ ହୋଇକି ଆମେ ଆସିଛୁ, ଦୁଃଖ ହୋଇକି ଆମେ ଆସିଛୁ। କିନ୍ତୁ ବର୍ତ୍ତମାନ ଯେଉଁ 3-4 ବର୍ଷରେ ଯେଉଁ ଡେଭଲପମେଣ୍ଟ ଆମେ ଦେଖୁଛୁ ଟିମ୍ରେ, ଯେଉଁଭଳି ଭାବରେ ଏଗ୍ରେସିଭ୍ ହକି ଖେଳୁଛନ୍ତି, ଯେଉଁଭଳି ଭାବରେ ଆଟାକିଂ ହକି ଖେଳିକି ପୃଥିବୀର ୱାର୍ଲଡ ଯେଉଁ ଟପ୍ ଟପ୍ ଟିମ୍ ଅଛି ତାଙ୍କ ସାଙ୍ଗରେ ଫାଇଟ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଭଲ ଫାଇଟ୍ କରିକି ଜିତୁଛୁ। ତ ଏସବୁ ଯେଉଁ ଡେଭଲପମେଣ୍ଟ ଦେଖାଯାଇଛି, ମୁଁ କହିବି ଟିମ୍ ବର୍ତ୍ତମାନ ଟିମ୍ରେ ଫିଟନେସ୍ ଅଛି। ତା ଅଛି ଆମ ପାଖରେ ଯେଉଁ ଡ୍ରାଇଭ୍ ଫିକର୍ ଅଛନ୍ତି ବର୍ତ୍ତମାନ, ରୂପେନ୍ଦର ପାଲ ସିଂ, ହରମନପ୍ରୀତ, ସମସ୍ତେ ଭଲ ପରଫର୍ମାନ୍ସ କରୁଛନ୍ତି। ମାନେ ବରୁଣ ସମସ୍ତେ ଭଲ ପରଫର୍ମାନ୍ସ କରୁଛନ୍ତି। ଏବଂ ମେନ୍ ଲିଗ୍ରେ ଦେଖନ୍ତୁ, ଲିଗ୍ ମ୍ୟାଚ୍ରେ ସବୁ ଡ୍ରାଇଭ୍ ଫିକ୍ କଲେ ଆମକୁ ଗୋଲ୍ ମିଳିଛି, ସଟ୍କନ୍ରେ ଆମକୁ ଗୋଲ୍ ମିଳିଛି। ତ ଏଇଟା ବହୁତ ବଡ଼ ରୋଲ୍, ମଡ଼ର୍ଣ୍ଣ ହକିରେ ଡ୍ରାଇଭ୍ ଫିକ୍ କଲ୍ ବହୁତ ବଡ଼ ରୋଲ୍ ହୋଇଥାଏ। ଏବଂ ତାଙ୍କର ଗୋଲ୍ ଯୋଗୁଁ ଆଜି ଟିମ୍ ମୁଁ କହିବି ଚାମ୍ପିଅନ୍ ହୋଇଛି। ସାର୍ ଆଉ ଗୋଟେ କଥା, ଭାରତୀୟ ମହିଳା ହକି ଦଳ, ଆପଣ ଜାଣିଛନ୍ତି ରିଓ ଅଲମ୍ପିକ୍ରେ ଭାରତୀୟ ମହିଳା ହକି ଦଳ ଗୋଟେ ବି ମ୍ୟାଚ୍ ଜିତିପାରିନଥିଲା ଏବଂ 12 ନମ୍ବର ସ୍ଥାନରେ ଫିନିଶ୍ କରିଥିଲା। କିନ୍ତୁ ସାର୍ ଯଦି ଦେଖିବା ଟୋକିଓ ଅଲମ୍ପିକ୍ରେ କଥା ଟିକିଏ ଅଲଗା ରହିଛି, ଭାରତୀୟ ମହିଳା ହକି ଦଳ ବର୍ତ୍ତମାନ ବ୍ରୋଞ୍ଜ ପାଇଁ ଖେଳୁଛି। ତ ସାର୍ କ'ଣ କହିବେ, ଭାରତୀୟ ଶେରିଣୀମାନେ ଯେଉଁ ପରଫର୍ମାନ୍ସ କରିଛନ୍ତି, ତେଣୁ ଏଇଟା ସାର୍ ଆପଣଙ୍କୁ କେମିତି କ'ଣ ଲାଗୁଛି, ଆଉ ବ୍ରୋଞ୍ଜ ଜିତିବାର ଆଶା କେତେ ରହିଛି ଆପଣ ଭାବୁଛନ୍ତି? ଦେଖି ଆମ ହକି ଖେଳାଳି ଶେରିଣୀମାନେ ରିଏଲି ଭଲ ଖେଳି ଖେଳି ଆସୁଛନ୍ତି। 3ଟା ମ୍ୟାଚ୍ କଣ୍ଟିନ୍ୟୁ ହାରିଲା ପରେ ତା'ପରେ ପରବର୍ତ୍ତୀ ମ୍ୟାଚ୍ରେ ସେମାନେ ଭଲ ଭଲ ପରଫର୍ମାନ୍ସ କରୁଛନ୍ତି। ଆଉ ଆଜି ଆଜି ଯେଉଁ ପୁରୁଷ ଦଳ ଯେଉଁ ଜିତିଲେ ବ୍ରୋଞ୍ଜ ମେଡ଼ାଲ, ନିଶ୍ଚୟ ତାଙ୍କୁ ଇନସ୍ପାୟାର କରିବ। ଆଉ ଝିଅ ପିଲାମାନେ ପୁଅ ପିଲାମାନଙ୍କୁ ଭେଲଟର ହକି ଖେଳୁଛନ୍ତି, ମୋର ବିଶ୍ୱାସ ମୋତେ ବି କନଫିଡେନ୍ସ ଆସୁଛି କି ଝିଅ ପିଲାମାନେ ବି କାଲି ଜିତି ବୋଲି ମୋର ଆଶା ରହିଛି, ଆଉ ଜିତିପାରିବେ। ଆମର ବେଷ୍ଟ ୱିଶେସ୍ ତାଙ୍କ ସାଙ୍ଗରେ, ଆଉ ଗୋଟାଏ ଟିମ୍ ହୋଇକି ଗୋଟାଏ ଖାଲି ମ୍ୟାଚ୍, ତାପରେ ଆଉ କିଛି ମ୍ୟାଚ୍ ନାହିଁ ଆପଣଙ୍କର। ଆପଣ ଗୋଟାଏ ମ୍ୟାଚ୍ରେ ପୁରା ଜୋର୍ ଲଗାଇ ଦିଅନ୍ତୁ, ଆପଣ ଟେକ୍ନିକାଲ୍ ଆପଣ ଯେଉଁ ଷ୍ଟ୍ରାଟେଜି ଅଛି ତାକୁ ଫୋକସ୍ କରିକି ଅଲ୍ ଆଉଟ୍ ଯାଆନ୍ତୁ। ଗୁରଜିତ କୌର ଭଲ ପ୍ଲେଣ୍ଟି କର୍ଣ୍ଣର୍ରେ ଗୋଲ୍ ସ୍କୋର୍ କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ, ତାଙ୍କ ପାଇଁ ସର୍ଟ କର୍ଣ୍ଣର୍ କରାନ୍ତୁ। ଆଉ ନିଶ୍ଚୟ କାଲି ବି ଜିତିଗଲେ ଆମ ଆଶା, ଆମ ତରଫରୁ ଆମର ବେଷ୍ଟ ୱିଶେସ୍ ଜଣାଉଛୁ। ବହୁତ ବହୁତ ସାର୍ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଭାବେ ଦେଖୁଥିଲେ ଆମ ସହିତ ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ଦେଖିଥିଲେ ଜାମେଜା, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଭାରତ ଆଜି ବିଜୟ ହାସଲ କରିଲା। ଆପଣ ଦେଖୁଥିଲେ ଜର୍ମାନୀକୁ 5-4 ଗୋଲ୍ରେ ହରାଇ ଭାରତୀୟ ଦଳ ବିଜୟ ହାସଲ କରିଲା ଏବଂ ବ୍ରୋଞ୍ଜ ପଦକ ଜିତିଲା। ଅନ୍ୟପକ୍ଷରେ ଆଗକୁ ମଧ୍ୟ ଭାରତୀୟ ମହିଳା ହକି ଦଳର ମ୍ୟାଚ୍ ଆସୁଛି, ମଧ୍ୟ ସିଏ ମଧ୍ୟ ଯେ ଆଶା କରିଛନ୍ତି ଯେ ଭାରତୀୟ ପୁରୁଷ ହକି ଦଳ ଅପେକ୍ଷା ମହିଳା ହକି ଦଳ ଅଧିକ ଭଲ ପ୍ରଦର୍ଶନ କରୁଛି ଏବଂ ଅଧିକ ଭଲ ମଧ୍ୟ ମ୍ୟାଚ୍ ଖେଳୁଛି, ମଧ୍ୟ ସିଏ ମଧ୍ୟ ଆଶା କରିଛନ୍ତି। ଭାରତୀୟ ପୁରୁଷ ହକି ଦଳ ଯେଉଁଭଳି ଭାବେ ବ୍ରୋଞ୍ଜ ପଦକ ଜିତିଲା, ମହିଳାମାନେ ମଧ୍ୟ ସେହିଭଳି ଭାବେ ଭଲ ପ୍ରଦର୍ଶନ କରିବେ ଏବଂ ବ୍ରୋଞ୍ଜ ଜିତିବେ ବୋଲି ତାଙ୍କର ମଧ୍ୟ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।